ଜୟ ଜଗନ୍ନାଥ, welcome back to my mini vlog। ତ ମୁଁ ବାହାରି ଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ମୁଁ ନୁହେଁ, ମୁଁ ଆଉ ମୋ ଦିଦି ମିଶିକି ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ବାହାରିଲା ବେଳକୁ ମା ଏଠି କାନ୍ଦୁଛନ୍ତି, କାହିଁକିନା ତାଙ୍କୁ 3-4 ଦିନ ଛାଡ଼ିକି ଯାଉଛୁ, ତ ସେଥିପାଇଁ ସେ ଇମୋସନାଲ୍ ହେଇଯାଉଛନ୍ତି। ତାପରେ ଆମେ ଫାଇନାଲି 9:30ରେ ପଳେଇ ଆସିଥିଲୁ। 10ଟାରେ ବସ୍ ଥିଲା, କିନ୍ତୁ ଦେଖିଲା ବେଳକୁ ବସ୍ ଆସିଲା ବେଳକୁ 11:15 ହେଇଗଲା। ଆଉ ଆମକୁ ଏତେ ବୋରିଂ ଲାଗୁଥିଲା। ମା ଏଠି କାନ୍ଦୁଥିଲେ, ଯେହେତୁ ଆମ ବସ୍ ଆସିଥିଲା, ଆମେ ବସ୍ ଯାଇଥିଲୁ, ବହୁତ ଲେଟ୍ ହେଲାଣି। ତ ମାଆକୁ କହୁଥିଲୁ, "ତମେ ଯାଅ ଭାରି।" ମା କାନ୍ଦୁଥିଲେ। ତ ସମସ୍ତେ ବସ୍ରେ ଶୋଇପଡ଼ିଥିଲେ ଆମ ଦୁଇ ଜଣଙ୍କୁ ଛାଡ଼ିକି। ତ ଆମେ ଯେଉଁଠିକି ପହଞ୍ଚିବାର ଥିଲା, ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ସେଇଠିକି। ଭାଇ ଆସିଯାଇଥିଲେ ଆମକୁ ନେବା ପାଇଁ। ସତ କହୁଛି, ଗଡ଼୍ ପ୍ରମିସ୍, ଆମ କଟକରେ ଏତେ ଶୀତ ନାହିଁ। ମାନେ ବସ୍ରେ ବସିଲା ବେଳେ ବି ଶୀତ ଜଣା ପଡ଼ୁନଥିଲା, କିନ୍ତୁ ଏଠି ଘରକୁ ଯିବା ଭିତରେ ଏତେ ଜୋର ଶୀତ କରୁଥିଲା, ହାତ ପୁରା କୋଲାପ୍ସ ହେଉଥିଲା, ଥରି ଯାଉଥିଲୁ। ଆଉ ମୁଁ କେଉଁଠିକି ଆସିଛି, କ'ଣ ପାଇଁ ଆସିଛି ଆଉ କ'ଣ କ'ଣ କରୁଛି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ସେଥି ଯାଏଁ ରହିଲି। ଜୟ ଜଗନ୍ନାଥ, lots of love.